ବହୁତ ଦୟାଳୁ, ତାକୁ ଗୋଟେ ବୋଲାବ, ତାକୁ ମାଇ ଭଳିଆ ଆଣିକି ରଖିଥିଲା ଘରେ, ତା ପାଇଁ ଗୋଟେ ସାର୍ଟ ଆଣିଲେ, ମୁଁ ତା ପାଇଁ ଗୋଟେ ଆଣିଥିଲି। ମୁଁ ଜାଣିନି ମୋ ଭାଇକି ସେ କାହିଁକି ମାରିଦେଲା, ଆମ ଘରେ ଯାହା ଥିଲା ସବୁ ନେଇକି ପଳେଇଛି। ଯଦି ସତରେ ନେଇ ଅଛି ମୁଁ ଏସ୍ଆଇ ହେଇଯାନ୍ତି। ମୋ ଭାଇ ମତେ ମନା କଲା, ତୁ ଏସ୍ଆଇ ହନି, ମୁଁ ଏସ୍ଆଇ ହେଇଥିଲେ ତାକୁ ଠିକ ଦଣ୍ଡ ଦେଇଥାନ୍ତି। ମୋ ଭାଇ ଶୋଇବା ଅବସ୍ଥାରେ ତାକୁ ମାରିଦେଇଛି, କଣ ପାଇଁ ମାରିଛି ମୁଁ ଜାଣିନି। ତାକୁ ତ ମୁଁ ସ୍କୁଲରେ ଥିଲି, ଖାଇବା ଛୁଟି ହେଇଥିଲା, ମୋର ଖାଇବା ଛୁଟି ପରେ ପିରିୟଡ଼ ଥିଲା। ମୋ ବୋଉ ଫୋନ କଲା, ମୋ ଭାଇ କବାଟ ଖୋଲୁନି, କବାଟ ଖୋଲିଲେ ମୁଁ କହିଲି କବାଟ ଭାଙ୍ଗି ଦିଅ। ବୋଉ କହିଲା 2 ଘଣ୍ଟା ହେଲା ନନା ଫୋନ ଉଠଉନି, ବାହାରୁ ଚାବି ପଡିଛି। ମୁଁ କହିଲି ଚାବି ଭାଙ୍ଗି ଦିଅ। ଚାବି ଭାଙ୍ଗିଲା ପରେ ମୁଁ ଶୁଣିଲି ମୋ ନନା କାନରୁ ରକ୍ତ ବାହାରିକି ତାକୁ ବାଡ଼େଇକି ମାରି ଦେଇଛି। ଆମ ଘରେ କେହି ନଥିଲେ, ପରଦିନ ସିଏ ଆସିଥିଲା, ତାକୁ ଆସିଲା ଯାତ୍ରା ଦେଖିଲା, ଆମେ ତାକୁ କହିଲୁ ତୁ ଯାହାରି ଆମ ଘରୁ, ଆମେ ସବୁ ଯାଉଛୁ, କିନ୍ତୁ ସିଏ ଗଲାନି, ଥିଲା କାଳ ହେଇକି ମୋ ଭାଇକି ମାରିବ ବୋଲି। ମୋ ଭାଇ ଗୋଟିଏରୁ ଗୋଟିଏ ସମସ୍ତଙ୍କୁ ସାହାଯ୍ୟ କରେ ମତେ। ସେଇ ବୋଲେ ପୁରୀ ଡିଷ୍ଟ୍ରିକ୍ଟ ର ଲାଠି ପୋଡ଼ା, ବୋଧେ ମୁଁ ତା ନାଁ ଜାଣିନି, ତା ନାଁ ହଉଛି ସୋମନାଥ ଲାଠି। ସିଏ ମୋ ଭାଇକି ମାରିଦେଇଛି, ଆମ ଘରେ ଯାହା ଅଛି ସବୁ ନେଇକି ପଳେଇଛି, ସୁନା ରୂପା ଟଙ୍କା ପଇସା ଯାହା ଅଛି ସବୁ ନେଇକି ପଳେଇଛି। ମୋ ଭାଇକୁ ଯିଏ ମାରିଛି ତାକୁ ମାନେ ଫାଶୀ ମିଳୁ, ଆମ ଆତ୍ମା ଶାନ୍ତି ପାଇ, ମୋ ବୋଉର ଆତ୍ମା ଶାନ୍ତି ପାଇ। ଆମ ବଂଶ ସେ ବୁଡେଇକି ମଲା, ମୋର ଗୋଟିଏ ବେଲି ଭାଇ ଭାରି ଦୟାଳୁ, ସେ ତାକୁ ମାରିକି କାହିଁକି ଗଲା, ମାରିକି ଆଣିକି ଯାଇଛି କାନ ମୁଣ୍ଡାକୁ ତାର। ସେ ଆଗରୁ ଆସୁଥିଲା ଯାଉଥିଲା, ଏବେ ପରଦିନ ସେ ଆସିଥିଲା, ଆମେ ବି କାଲି ପରଦିନ ଆସିଥିଲୁ। ମୁଁ କାଲି ଗଲି ମୋ ଭଉଣୀର ମାଷ୍ଟର ଚାକିରି ହେଲା ହାଇସ୍କୁଲ ମାଷ୍ଟର, ସିଏ ଗଲା, ସେ ଗଲା ପରେ ମୁଁ ତାପରେ ଗଲି ଭାଇ ନେଇକି ଛାଡ଼ିଲା ସେ ତାକୁ। ତାପରେ ବୋଉ ନଥିଲା, ବୋଉ ଆଶାରେ ଚାକିରି କରିଛି, ବୋଉ ଯେଉଁ ପଳେଇଛି 9ଟା 10ଟାରେ ତା ଡ୍ୟୁଟିକି, ସେ ତାକୁ ଆଣିକି ମାରିକି ଘରେ ଶୁଆଇକି ପଳେଇଛି। ବୋଉ ଯେତେବେଳେ ଫୋନ କଲା, ଝିଅ ପୁଅକୁ ଉଠଉନି କାହିଁ ଫୋନ, ଟିକେ ଫୋନ କଲୁ, ମୋ ମୋବାଇଲରୁ ଆଜି ବାଲାନ୍ସ ସରିଯାଇଥିଲା। ମୁଁ କହିଲି ଜୁଆଇଁ ଫୋନ କି, ଝିଅ ଫୋନ କୁ ଫୋନ କରେ, ଭଉଣୀ ଫୋନ କୁ, ସିଏ ଉଠେ। ତାପରେ ଆମ ଘରୁ ଫୋନ କଲା, ଏପଟୁ ସାଇ ପଡ଼ିଶା ବଡ଼ ବାହାରୁ ଫୋନ କଲେ, ଝିଅ ଲୋ ଶୋଇଲା ଅବସ୍ଥାରେ ମାରିକି ପଳେଇଛି, ସେଇ ସୋମ ମାରିକି ପଳେଇଛି। ଯଦି ସତରେ ନେଇଥିବ, ଯଦି ସତରେ ଆଇନି ଜାଣୁଥିବ ମୋ ଭାଇକି, ସିଏ ଯେମିତି କର୍ମ କରିଛି ତାକୁ ଦଣ୍ଡ ମିଳିବ। ମୋ ଭାଇକି ଫାଶୀ ମିଳିଲେ, ମୋର ବାପା ନାହାନ୍ତି, ମୋ ବୋଉ ଅଛି ଗୋଟେ ବିଧବା ନାରୀ, ମୋ ବୋଉର ପୁଅ ମରିଗଲା, ତାକୁ ନ୍ୟାୟ ମିଳିବ। ସିଏ ବଞ୍ଚିଥିବା ଅବସ୍ଥାରେ ତା ପୁଅର ଯିଏ ଖୁନି ତାକୁ ହତ୍ୟାକାଣ୍ଡରେ ତାକୁ ଫାଶୀ ମିଳିବ, ମୋ ଆତ୍ମାକୁ ଶାନ୍ତି ମିଳିବ, ମୋ ନିରୀହ ଭାଇକୁ ଯିଏ ମାରିଛି ତାକୁ ଫାଶୀ ଦିଆଯିବ।